ଦୁଃଖୀ ଲୋକଟି କ'ଣ ହସିପାରେ ନା? ନା ହସୁଥିବା ଲୋକଟି ପାଖରେ ଦୁନିଆଯାକର ଖୁସି ଉପଲବ୍ଧ ଥାଏ? ଏଇ ହସଟା ନା କେତେବେଳେ ଯେ କାହା ପାଖରେ ପହଞ୍ଚିଯାଇ ପୁଣି ଖସି ପଳାଇଯାଏ, ତାହା କହି ହୁଏନା। ସୁଖ ଖୋଜିବାରେ ବ୍ୟସ୍ତ ଲୋକଟି ହସ ହଜେଇ ଦେଇଥିବା ବେଳେ ସୁଖ କ'ଣ ଜାଣିନଥିବା ଲୋକଟି ପାଖରେ ବୋଧେ ଥାଏ ହସ। ଯେମିତି ହସୁଥିଲା ସେଇ ଝିଅଟି। ମୁଁ ଗାଡ଼ିଟା ରଖୁ ରଖୁ ହସି ହସି ଧାଇଁ ଆସିଥିଲା ମୋ ପାଖକୁ। ସ୍ୱାଧୀନତା ଦିବସ ପାଇଁ ରଙ୍ଗ ବେରଙ୍ଗ ପୋଷାକରେ ସଜେଇ ହେଇଥିବା ପିଲାଙ୍କ ପରି ତା ଦେହରେ ନଥିଲା ଦାମୀ ପୋଷାକ। ଗୋଟିଏ ଅପରିଷ୍କାର ଗଞ୍ଜି ଓ ପ୍ୟାଣ୍ଟ ସହ ଗୋଟିଏ ହାତରେ କିଛି ଛୋଟ ଛୋଟ ପତାକା, ଆଉ ହାତରେ ଦୁଇଟି ଟଙ୍କାକିଆ ମୁଦ୍ରା। ହସି ହସି ମୋତେ ଗୋଟେ ସାଲ୍ୟୁଟ୍ ମାରି ପତାକା ଗୁଡ଼ିକୁ ଦେଖେଇ କହିଥିଲା, "ବାବୁ, ଗୋଟେ ପତାକା ନିଅ। ସମସ୍ତେ ଆଜି ଗାଡ଼ିରେ ନେଇ ଗାଡ଼ିରେ ଆଜି ଲଗାଉଛନ୍ତି। ତମ ଗାଡ଼ିରେ ଲାଗିନି। ସବୁତକ ଦେଇଦେ। କେତେ ପଇସା କହ।" ପିଲାଟିର ଖୁସି ଦେଖି ମୁଁ କହିଲି, "ନାଇଁ ଆଜ୍ଞା, ଏଗୁଡ଼ାକୁ ଦୟା ଦେଖାନ୍ତୁନି। କୋଉଠୁ ଚୋରି କରି ଏଗୁଡ଼ା ଆଣିଛି। ତାଙ୍କୁ ଦୟା ଦେଖାଇଲେ ଆହୁରି ଚୋରି କରିବେ।" ପାଖରେ ଠିଆ ହୋଇଥିବା ଲୋକଟି ମନ୍ତବ୍ୟ ରଖିଲେ। "ନାଇଁ ବାବୁ, ମୁଁ ଚୋରି କରିନି। ମୋ ମା' କିଣିକରି ଆଣିଛି। ରାତିରେ 20-30 ଟଙ୍କା ନେଇ ୟା ତା ପାଖରେ ଶୋଇ ବର୍ଷକୁ ଗୋଟେ ଲେଖାଁ ଛୁଆ ଜନ୍ମ କରି କାହାକୁ ଭିକାରୀ ତ କାହାକୁ ଚୋରି ଶିଖେଇ ଇଏ ମା' ପରି କେତେ ଏଠି ବେପାର ଚଳେଇଛନ୍ତି। ଜମା ଏମାନଙ୍କୁ ଦୟା ଦେଖାନ୍ତୁନି ବାବୁ।" ଆଉ ଜଣେ ଲୋକର ଏ ଉପଦେଶ ଥିଲା ମୋ ପାଇଁ। "ନାଇଁ ସାର୍, 2 ଟଙ୍କା ଅଛି। ଆଉ 2 ଟଙ୍କା ଦେଇଥିଲେ ବରା ଦୁଇଟା ଖାଇଥାନ୍ତି।" ଡରି ଡରି ପିଲାଟି ଉତ୍ତର ଦେଲା। ବୁଝିପାରିଲି ନାହିଁ, ସେଇ ଅଚିହ୍ନା ଲୋକ ଦୁଇ ଜଣଙ୍କର ଏତେ ଅସୂୟା କାହିଁକି? ସେମାନେ ନିଜେ ତ ହସି ପାରୁନାହାନ୍ତି, ଅନ୍ୟର ହସକୁ କେତେ ସହଜରେ ଛଡ଼େଇ ନେଇଯାଉଛନ୍ତି। ପିଲାଟିକୁ 10 ଟଙ୍କା ବଢ଼େଇ 10ଟି ପତାକା ମାଗିଲି। କିନ୍ତୁ ଦୁଇରୁ ଉପରକୁ ଆଉ ଗଣି ପାରିନଥିଲା ସେ। ଗୋଟେ ଟଙ୍କା ଦେଖେଇ କହିଲା, "ଏମିତି ଗୋଟେରେ ଗୋଟେ ପତାକା।" ତାକୁ ଯେତେ ବୁଝେଇଲେ ବି ସେ ଦୁଇରୁ ତିନିକୁ ଆଉ ବଢ଼ିପାରିଲା ନାହିଁ। ମନେ ପଡ଼ିଲା, ମୋ ପକେଟରେ ଦୁଇଟି ଟଙ୍କାକିଆ ଥିବ। ପିଲାଟି ପାଖରୁ ଦୁଇଟି ପତାକା ଆଣି ପକେଟରେ ପୂରେଇଲି। ପିଲାଟି ହଠାତ୍ ମୋଠୁ ପଇସା ନ ନେଇ ଧାଇଁ ପଳେଇଲା। ପାଖରେ ଥିବା ଲୋକ ଦୁଇଟି କହି ପକେଇଲେ, "ଦେଖିଲେ ଆଜ୍ଞା, କହୁଥିଲୁ ନା ଏଗୁଡ଼ା ଚୋର। ଦେଖିଲେ ତ, ପୋଲିସ ଦେଖି କେମିତି ଧାଇଁ ପଳେଇଲା।" ହୋମଗାର୍ଡ଼ଟି ତା ପଛେ ପଛେ ଯାଉ ଯାଉ କହୁଥିଲା, "ସରକାର ଏଇ ପ୍ଲାଷ୍ଟିକ୍ ପତାକା ଗୁଡ଼ାକ ବନ୍ଦ କରିଥିବା ବେଳେ ଏଗୁଡ଼ା କ'ଣ ମାନୁଛନ୍ତି?" ପିଲାଟି ଭିଡ଼ ଭିତରେ ହଜି ସାରିଥିଲା। ମୋ ହାତରେ କିନ୍ତୁ ପତାକା ଦୁଇଟିକୁ ସେମିତି ଦେଖୁଥିଲା ହୋମଗାର୍ଡ଼ଟି। ଦୂରରୁ ଭାସି ଆସୁଥିଲା ସ୍ୱାଧୀନତା ଦିବସ ଉପଲକ୍ଷେ ମନ୍ତ୍ରୀଙ୍କର ଭାଷଣ। ପିଲା ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ସରକାର ଦେଉଥିବା ସୁବିଧାର ଲମ୍ବା ବିବରଣୀ। ମୁଁ କିନ୍ତୁ ଭାବୁଥିଲି, ବରା ଖାଇବା ପାଇଁ ପିଲାଟିର ହସଟା ରହିଗଲା ମୋ ହାତରେ, ଆଉ ଭିଡ଼ରେ ହଜିଗଲା ସେଇ ହସକୁରା ମୁହଁଟା।